କଟକ ଜିଲ୍ଲାର ସର୍ବପୁରାତନ ଶୈବପୀଠ ପରମହଂସ ଦେବପୀଠକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ମିଳିବ ବୋଲି କଟକ ସାଂସଦ ଭର୍ତ୍ତୃହରି ମହତାବ ପ୍ରକାଶ କରିଛନ୍ତି। ଘଟଣାର ପ୍ରକାଶ ଯେ କଟକ ସଦର ନିର୍ବାଚନୀ ମଣ୍ଡଳ ପକ୍ଷରୁ କଟକ ସଦର ବ୍ଲକ ଅଧୀନସ୍ଥ ଗତି ରାଉତ ପାଟନା ପଞ୍ଚାୟତର କଲ୍ୟାଣୀ ମଣ୍ଡପରେ ମୋଦିଜୀଙ୍କ 114ତମ ମନ୍ କି ବାତ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କଟକ ସାଂସଦ ଏବଂ କଟକ ସଦର ବିଧାୟକ ଯୋଗ ଦେଇଥିଲେ। ମାଆ ମାନେ ଜଳକୁ କିପରି ଭାବରେ ସଂରକ୍ଷିତ କରି ମାଛ ଚାଷ କରିକି ସ୍ୱାବଲମ୍ବୀ ହୋଇପାରିଛନ୍ତି ତାହା ପ୍ରକାଶ କରିଥିଲେ। ମୋଦିଜୀଙ୍କ ଏହି ବାର୍ତ୍ତାର ଉଦ୍ଦେଶ୍ୟ ନିଜର ଅନ୍ତର୍ନିହିତ କଳାକୁ ଚିହ୍ନି ସେହି କଳାର ବିକାଶ କରିବା ସହିତ ନିଜେ ଆତ୍ମନିର୍ଭରଶୀଳ ହୋଇପାରିବେ। ସେଠାରେ ଉପସ୍ଥିତ କଟକ ସଦର ଏସ୍ଏଚ୍ଜି ମା ଯୁବକମାନେ ମୋଦିଜୀଙ୍କ ମହତ୍ତ୍ୱପୂର୍ଣ୍ଣ ବାର୍ତ୍ତା ଶୁଣି ନିଶ୍ଚିତ ଭାବରେ କାର୍ଯ୍ୟରେ ଲଗାଇବେ ବୋଲି କଟକ ସାଂସଦ ଭର୍ତ୍ତୃହରି ମହତାବ କହିବା ସହିତ ଅଞ୍ଚଳରେ ଥିବା ଓଡ଼ିଶାର ସର୍ବପୁରାତନ ଶୈବପୀଠ ପରମହଂସ ଦେବପୀଠକୁ ବହୁ ଜଲ୍ଦି ରାଜ୍ୟ ସରକାର ପର୍ଯ୍ୟଟନର ମାନ୍ୟତା ଦେବାକୁ ଯାଉଛନ୍ତି ବୋଲି କହିଛନ୍ତି। ଯାହାଦ୍ୱାରା ଅଞ୍ଚଳର ବିକାଶ ହେବା ସହିତ ପରମହଂସ ମନ୍ଦିରର ଇତିହାସ ପ୍ରଚାର ପ୍ରସାର ହୋଇପାରିବ ବୋଲି କଟକ ସାଂସଦ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କଟକ ସଦରର ବିଜେପିର ତୁଙ୍ଗ ନେତୃବୃନ୍ଦ ଏବଂ ଶତାଧିକ ମହିଳା ଯୋଗ ଦେଇଥିଲେ। କଟକ ସଦରରେ ଆମର ମା ମାଉସୀ ମାନଙ୍କର ଅନେକ ଅନ୍ତର୍ନିହିତ କଳା ଅଛି, ଯାହାକୁ ଆମେ ଆହୁରି ଅଧିକ ପ୍ରଚାର ପ୍ରସାର କରିପାରିବା। ପ୍ରଧାନମନ୍ତ୍ରୀଙ୍କର ଆଜିର ଏଇ ଯେଉଁ ବକ୍ତବ୍ୟ ଯେ ଆମ ପାଖରେ ଯେଉଁ କଳା ଅଛି, ଆମ ପାଖରେ ଯେଉଁ ମାଧୁର୍ଯ୍ୟ ଅଛି, ତା'ର ଗୋଟେ ବ୍ରାଣ୍ଡିଂ କରିକି ଆମେ ମାର୍କେଟକୁ କେମିତି ଆଣିବା, ଏବଂ ଯୁବକମାନଙ୍କୁ ମା ମାଉସୀମାନଙ୍କୁ ସେ ବାର୍ତ୍ତାଟି ସେ ଆଜି ଦେଇଛନ୍ତି ମନ୍ କି ବାତ୍ରେ। ଏବଂ ମୁଁ ଭାବୁଛି ଗତି ରାଉତ ପାଟଣାରେ ବିଶେଷ କରି ଆମର କନ୍ଦରପୁର ଜୋନ୍ରେ ମଣ୍ଡଳରେ ଯେଉଁମାନେ ଏଠି ଆଜି ସଂଖ୍ୟାରେ ଆସିକି ଉପସ୍ଥିତ ହେଲେ ସେମାନେ ସେଇ ବାର୍ତ୍ତାଟି ନେଇକି ଘରକୁ ଯିବେ। କଟକ ସଦରରେ ମା ମାନେ ବି ବହୁତ ଭଲ କାର୍ଯ୍ୟକ୍ରମ କରୁଛନ୍ତି, ଯାହାକି ମାର୍କେଟକୁ ମଧ୍ୟ ଏକ୍ସପୋର୍ଟ କରୁଛନ୍ତି। ଯେଉଁ ଧୂପକାଠି ଆରମ୍ଭ କରୁ ତୁ ଅଳଙ୍କାର ସଡ଼େଇରେ ମଧ୍ୟ ବହୁତ ବହୁତ ବ୍ୟକ୍ତି ମଧ୍ୟ ସଡ଼େଇରେ କାରୁକାର୍ଯ୍ୟ କରିକିନି ବହୁତ ଫେମସ୍ ହେଇଛନ୍ତି। ଆଗାମୀ ଦିନରେ ମଧ୍ୟ ସେଇମାନଙ୍କର ପରିଚୟ ସୃଷ୍ଟି ହେବ। ଆଉ ମଧ୍ୟ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ମଧ୍ୟ ସ୍କିମ୍ ଅଛି ଲକ୍ଷପତି ଦିଦି, ନିଜ ମା ମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ନିଜେ ପ୍ରଡକ୍ଟିଭିଟି ବନେଇବା ପାଇଁ ମଧ୍ୟ ଲକ୍ଷପତି ଦିଦି ହେବା ପାଇଁ ସରକାରଙ୍କ ମଧ୍ୟ ଯୋଜନା ଅଛି, ସ୍କିମ୍ ମଧ୍ୟ ଦେଉଛନ୍ତି। ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, News95 ଓଡ଼ିଆ। ଦେଶ ବିଦେଶର କୋଣ ଅନୁକୋଣର ଟିକନିକ୍ ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ। ଆମକୁ ଦେଖନ୍ତୁ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।